ମୁଁ ମନୋଜ କୁମାର ନାୟକ, ଯୋଗା ଶିକ୍ଷକ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର, ପୁରୀ। ଭୁଜଙ୍ଗାସନ। ଭୁଜଙ୍ଗ ମାନେ ସର୍ପ, ମେରୁଦଣ୍ଡର ପଛ ଭାଗରେ କୁ ନମନୀୟତା କରିଥାଏ ଏବଂ ପେଟର ବର୍ଦ୍ଧିତ ଚର୍ବିକୁ କମ୍ କରାଏ, ଥାଇରଏଡ଼୍ ବିକାରକୁ ଦୂର କରେ, ରେସ୍ପିରେଟରୀ ସର୍କୁଲେଟରୀ ପାୱାରକୁ ବଳିଷ୍ଠ କରେ, ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରାଏ, ଯାହାଫଳରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଆସନ୍ତୁ କରିବା ଭୁଜଙ୍ଗାସନ। ଯଦି ଆପଣଙ୍କର ଅଣ୍ଟାରେ କୌଣସି ଅସ୍ତ୍ରୋପଚାର ହେଇଛି, ମେରୁଦଣ୍ଡରେ କୌଣସି ଘୋର ଯନ୍ତ୍ରଣା ହେଇଛି ବା ସ୍ଲିପ୍ ଡିସ୍କ ଅଛି, ତାହେଲେ ଏ ଆସନକୁ କରିବା ସମ୍ପୂର୍ଣ୍ଣ ଭାବରେ ମନା। ଗର୍ଭାଶୟ ଅବସ୍ଥାରେ, ପେଟର ଘୋର ଅପସ୍ତନ ଅବସ୍ଥାରେ, ଫ୍ରୋଜନ୍ ସୋଲ୍ଡର ଅବସ୍ଥାରେ ୟାକୁ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଦୁଇ ଗୋଡ଼କୁ ଯୋଡ଼ିଦେବା, ହାତକୁ ଜଙ୍ଘ ପାଖକୁ ନେଇଯିବା। ଏବେ ଦୁଇ ହାତକୁ କାନ୍ଧର ପଛକୁ ରଖନ୍ତୁ, କହୁଣିକି ଟେକିକି ରଖନ୍ତୁ, ପାଦକୁ ଯୋଡ଼ିକିରି ରଖନ୍ତୁ, ଶ୍ୱାସକୁ ଭରନ୍ତୁ, ଧୀରେ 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 ନାଭି ପର୍ଯ୍ୟନ୍ତ ଉଠିଯାଆନ୍ତୁ, ନାଭି ପର୍ଯ୍ୟନ୍ତ। ଆଖି ଖୋଲା ରଖନ୍ତୁ, ଦୃଷ୍ଟି ସାମ୍ନାକୁ କରନ୍ତୁ, ଦୃଷ୍ଟି ସାମ୍ନାକୁ କରନ୍ତୁ, ପାଦର ପଛ ଭାଗକୁ ଟାଇଟ୍ କରି ରଖନ୍ତୁ। ଭୁଜଙ୍ଗାସନ। ମେରୁଦଣ୍ଡର ପଛ ଭାଗକୁ ନମନୀୟତା କରିଥାଏ, ପଛ ଭାଗର ମାଂସପେଶୀକୁ ବଳିଷ୍ଠ କରେ, ପେଟର ବର୍ଦ୍ଧିତ ଚର୍ବିକୁ କମ୍ କରାଏ, କାନ୍ଧର ସମସ୍ୟା ଦୂର କରେ, ଛାତିର ଏବଂ ହୃଦୟକୁ ବଳିଷ୍ଠ କରେ, ଥାଇରଏଡ଼୍ ବିକାରକୁ ମଧ୍ୟ ଦୂର କରିଥାଏ। ଶ୍ୱାସକୁ ଛାଡ଼ିବା, ଧୀରେ ଧୀରେ ତଳକୁ ଆସିବା। ମକରାସନ ସ୍ଥିତିରେ ନିଜକୁ ରଖିବା। ବାଁ ହାତ ଉପରେ ଡାହାଣ ହାତ, ହାତ ଉପରେ ମଥା ରଖିବା, ପାଦକୁ ଦୁଇ ସାଇଡ଼ରେ ଖୋଲିଦେବା, ମେରୁଦଣ୍ଡର ପଛ ଭାଗରେ ପଡ଼ୁଥିବା ଚାପକୁ ଅନୁଭବ କରିବା। ଯଦି ଏ ଆସନକୁ ଆମେ ନିୟମିତ ଭାବରେ ଅଭ୍ୟାସ କରୁଛେ, ନିଶ୍ଚିନ୍ତ ଭାବରେ ମେରୁଦଣ୍ଡ ସମସ୍ୟା ଆମର ରହିବ ନାହିଁ। ସମସ୍ତ ମେରୁଦଣ୍ଡ ସମସ୍ୟାକୁ ମଧ୍ୟ ଆମେ ଦୂର କରିବା ଯଦି ଧୀରେ ଧୀରେ ଏହାକୁ ଅଭ୍ୟାସ ନିରନ୍ତର ଭାବରେ କରିବା। ଆସନ୍ତୁ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ନିୟମିତ ଭାବରେ ଭୁଜଙ୍ଗାସନ କରି ନିଜକୁ ସୁସ୍ଥ ଏବଂ ସୁନ୍ଦର ରଖନ୍ତୁ। ଓମ୍।